हेलो फ्रेंड्स, गुड मॉर्निंग। बड़ मानक मोर नमस्कार। सर मान मोर बहुत सारा आशीर्वाद भर पाइबा सुनंदा ब्लॉक के आपन मानक बहुत बहुत स्वागत। मैं गाधी पड़ी करी रेडी होई गेलो राती जीटा चार आड़के हितवा पूरा 3 बजे गाधी करी एटा मैं उठी करी सब घर काम बंडा चित्रा सारी करी गधा गुडा सारी करी पूजा करबा लागि पड़ी आसी न पूजा निके एसनी पूजा करनी। तपरे खीरी पिठा जेंटा बाबा नामी खीरी तो नि मना और आबाद बने देमी आउ काकाण बनामी जे आपन माने देखबे आजका। तो मैं पूजा पूजी करसी ଏଇଟା ଚଉରା ଗଛ ନିକେ ପୂଜା କରିଯିବାର ଲାଗି ଏଇଟା ମୁଇଁ ସବୁ କରୁଛେ ସଜବାଜ ଚଉରା ଗଛ ନ କରସନ୍। ତାପରେ ବାଟମୁହେ ଯେନ ଝୁଟି କାଟିଥିସନ୍ କହୁନ୍ ତ ସେଠାନୁ ପୂଜା କରିଥିଲ କରିଥିଲ ଘରକେ ଆନସନ୍। ତ ଏଇ ସାମାନ ଯିବା ସବୁ ବାହାରକେ ଆଉ ଏଇଟା ସବୁ ପୂଜା କରିକରି ବାହାରୁ ପଲେଇ ଆସିଲି ଆଉ ଏଇଟା ମହାପୁରୁଣ ମୁଇଁ ପୂଜା କରୁଛେ। ଆଉ ଯେନ୍ତା ଜାନ୍ସି ଏନ୍ତା ପୂଜା କରସିଁ କହୁ ତ। ଆଉ କେଲା ଡାଲ୍ ଗୁଟେ ଡସେଇ ଦେସିଁ ତାର୍ ଉପରେ କିନି ମହାପୁରୁ ରଖ୍ସିଁ। ହେଲେ କେଲା ଡାଲ୍ କିନି ଛୋଟ୍ଟେ ଗୁଟେ କାଟିଥିଲେ ଯାହାକି ମୁଇଁ କଟେ କହିଲି ବୋଲେ ହେଥିର୍ଲାଗି ଇନ ସାମ୍ନାତି ଟିକେ ଥୋଇ ଦେଇଛେଁ। ଆଉ ସେଥି ଦେଇଛେଁ ଦୁବ ଆଉ ଅଁଲା ଡାଲ୍। ବାକି କେଲା ଡାଲ୍ରେ କିନି ସବୁଟା ମୁଇଁ ଦେସିଁ ଫଲ୍ମୂଲ୍ ଭୋଗ ସବୁ ଦେଇଦେସିଁ ବଡ଼ିଟେ କେଲା ଡାଲ୍ ଆନିକରି। ବାକି ଥର ନି ହେଇପାର୍ଲା ଆଉ ସବୁ ଫଲ୍ମୂଲ୍ ଯେନ୍ଟା ଅଛି କୁନ୍ତ ଚଘେଇ ଦଉଛେ। ଆଉ ମୁଇଁ ଇଟା ପୂଜା କରିଦଉଛେ ଲକ୍ଷ୍ମୀ ମାଙ୍କୁ। ପୂଜା କରି ସାରିଲି ଆଉ ଅଣ୍ଡା ବି ସିଝେଇ ଦେଇଛେ। ତାପରେ ଏଛିନି ମୁଇଁ ବନାମି ସୁଜି ପିଠା ଟିକେ ବୋଲେ ସୁଜିକୁ ପହିଲେ ଘାଣ୍ଟମି ଆଉ ବନାମି ସୁଜି ପିଠା। ଥଣ୍ଡା ଥଣ୍ଡା ଲାଗୁଛେ ଚୁରା ଚୁରା ଭଲ ଲାଗୁଛେ। ଆଉ 3:30 ବଜେ ଉଠି ଯାଇଛେ ନା ଦିଲେ ହେନ୍ତା ଲାଗୁଛେ। ତ ବନାସି ମୁଇଁ ସୁଜି ପିଠା ଟିକେ ଏଇଟା ସୁଜି ଘାଟବାର୍ ଲାଗି ପାଣି ଟିକେ ଦେଇଦେଲି ଆଉ ପାଣିଟା ଗରମ ହେଇଗଲା ପରେ ଦେଖନ୍ତୁ ଗୁଡ଼ ପୁରା ତାକି ଏନ୍ତା କୁରି କରି ଦେଇଦେଉଛେ ଯ ସାଙ୍ଗେ ସାଙ୍ଗେ ମେଲ୍ଟ ହେଇଯାଏସି। ଏନ୍ତା କରିଦେବେ ବୋଲେ ଆଉ ଗୁଟାଟା ଟିକେ ଦେଲେ ଟାଇମ୍ ଲାଗ୍ସି। ଏତି ବଲ୍କି ଗଲା ଦେଇଦେମି ସୁଜି। ସୁଜି ଦେଇକରି ତାହାକେ ଘାଣ୍ଟିଦେମି ଟିକେ ଶୁଖା ଶୁଖା ହେବା ବୋଲେ ତାହାକେ ଉତରେଇ ଦେମି। ଦେଖନ୍ତୁ ହେଇ ଆଇଲା ନଇଟା ସୁଜି। ଆଉ ଦିନେ କେବେ ବନାଲେ କହୁଁ ତ ଏଇ ଗୁରୁବାର ଛାଡ଼ି କରି ଅଲଗା ଦିନ କେନ୍ ମାସ ବନାମି ବୋଲେ ଆପଣମାନଙ୍କୁ ଦେମି ସୁଜି ରେସିପି ସୁଜି ପିଠାର ରେସିପି କହୁଁ ତ। ତାପରେ ଏଇଟା ସୁଜିକେ ଘାଟିଦେଲି ଟିକେ ଥଣ୍ଡା ହେଉଥିବା। ତାପରେ ମୁଇଁ ଏଇଟା ପୋଡ଼ି ଜୁଡ଼େ ଛାଣବାର୍ ଲାଗି ଅଟା ଟିକେ ଲେଖେ ଚିଟକି ଦେଉଛେ। ଆଉ ଇ ଲୋକ ତ ଯେନ୍ଟା ମନ ଲାଗ୍ବା ସେଟା ରାନ୍ଧି ବାଢ଼ିକିରି ଖାଇବେ ପିଇବେ। ଆଉ ଲକ୍ଷ୍ମୀ ପୂଜା ଗୋଟେ ହେଉଛେ ଆଉ ମାଆର ପ୍ରିୟ ଜିନିଷ୍ ମାନେ ଆନିଦେଲେ ଭଲ ଲାଗେ। ବାକି ତ ମୁଇଁ ଏଥର କୁଶେର୍ ନି ଆନି ମୂଲା ନି ଆନି ଆର ଥର ଚେଷ୍ଟା କର୍ମି ଆନ୍ବାର୍କେ ଯାଇଥିଲୁ ଗୁମାଟରା ହେଲେ ନି ପାଇଲୁ କହୁ ତ ମାର୍କେଟ୍ ନ ନି ବସି। ତାପରେ ଅଟା ଚିଟକିକିରି ରଖିଦେଲି ମୁଇଁ ଏଇଟା ବନଉଛେ ସୁଜି ପିଠା। ପୁରା ବଢ଼ିଆ ପାକ ହେଇଥିଲା ଚିକନ ଚିକନ ହେଇଗଲା ପୁରା ସବୁ ସୁଜି ପିଠା। ଏଥର ସୁଜି ପିଠା ବନଉଛେ ଆର ଥର ଅଲଗା କେନ୍ ପିଠା ଗୁଟେ। ମାଆଙ୍କର ତ ମଣ୍ଡା ପିଠା ପ୍ରିୟ ବୋଲେ ମଣ୍ଡା ପିଠା ବନାମି ବୋଲି ଭାବୁଛେ କହୁ ତ। ଦେଖୁ କାଣା ହେଉଛେ ଯେ ଏଇଟା ପୁରା ଛୁଟୁ ଛୁଟୁ ପୁଡ଼ି ବନେଇଛେ ଆଉ ଘି ଥି ମାଆଙ୍କର ଲାଗି ଛାନି ଦେଉଛେ। ଆଉ ଛୁଟୁ ଛୁଟୁ ପିଠା ବି ବନେଇଥିଲି ଛାନବାର୍ ଲାଗି। ଘିରେ ବଡ଼ ବଡ଼ଟା ଯଦି ବନାବେ ବେଲେ ନା 10ଟା ପିଠା ଆଉ 10ଟା ପୁଡ଼ି ଖାଇନି ବନେ ପାଣି ଛଡ଼ାଲାଟା ହେଥିଲାଗି ଛୋଟ ଛୋଟଟା କରସି। ତାପରେ ଏଇଟା ଦେଖୁ ବଡ଼ ବଡ଼ ସୁଜି ପିଠା ଛାନି ଦେଲି ଆଉ ପୁରା ମସ୍ତ ଦିଶୁଛେ ପିଠା। ପିଠା ଛାନି ସାରିଲା ପରେ ଏଇଟା ମୁଇଁ ପୁଡ଼ି ଟିକେ ଫେର୍ ଛାନି ଦେଉଛେ ଆଉ ହେଇଗଲା ମୋର ପିଠା ଆଉ ପୁଡ଼ି ରେଡ଼ି। ତାପରେ ଏଇଟା ମୁଇଁ ଭାତ ଡାଲ୍ ବସିଛେ ତରକାରୀ ଫେର୍ ରାନ୍ଧ୍ମି ଆମିଲା ରାନ୍ଧ୍ମି ଶାଗ ରାନ୍ଧ୍ମି ବୋଲେ ଏଇଟା ଦୁଇ ଆଡ଼େ ଭାତ ଡାଲ୍ ବସେଇ ଦେଇଛେ। ଆଉ ଏଇଟା କାଟୁଛେ ମୁଇଁ ମୂଲା ବାଇଗନ ମାଖନ ଆମିଲା ଲାଗି। ଦେଖନ୍ତୁ ଏଇଟା ମୋର ଝୁଟି ମୋର ପୁଅ
करीचे बेसी कह तो मुई कम करीचे आउ तारीटा हाथी आउ कलस तपर सब रांधि सारली आ खाली साग तुलबार थिला बले इटा साग टिके बारीटा टुली पकामी आउ एचनी मुई खड्डी देमी सांगे सांग कह तो मापनु लागि भोग देमी इटा डालमा भात अरुआ भात आउ थी खटा मिला खटा पुड़ी साग तरकारी आउ पिठा तो भोग बढ़ेकर इटा मापुरु न पानी टिके छोड़े दौछे तो फ्रेंड्स पूजा करी सारली भोग भी लगाली तो देखिले मोर पूजा के लगला भिड निश्चित कमेंट कर जनाबे भल लगे प्लीज लाइक गोटे करेंगे निज निजर सांग को शेयर करेंगे तो आज भिड इन रखुचे देखा हम आउ गए भिडे।